ବଲିଉଡ୍ର ସିଲଭର ସ୍କ୍ରିନ୍ରେ ଆକ୍ଟର୍ସ ଓ ଆକ୍ଟ୍ରେସ୍ଙ୍କ ଲଭ୍ ଷ୍ଟୋରିକୁ ଦର୍ଶକ ଖୁବ୍ ପସନ୍ଦ କରନ୍ତି, କିନ୍ତୁ ତାଙ୍କର ସେହି ଅନ୍ସ୍କ୍ରିନ୍ କେମିଷ୍ଟ୍ରିକୁ ପ୍ରେଜେଣ୍ଟେଟିଭ୍ ୱେରେ ଦେଖାଇବା ପାଇଁ ମ୍ୟୁଜିକ୍ ଟ୍ରାକ୍ ନିହାତି ଜରୁରୀ, କାରଣ ଏହା ହିଁ ଉଭୟଙ୍କ ରୋମାନ୍ସକୁ ସଙ୍ଗୀତରେ ସଜାଇ ଦର୍ଶକଙ୍କ ମନକୁ ଛୁଇଁଥାଏ। ତେବେ ସେହିଭଳି ଜଣେ ବଲିଉଡ୍ ସିଙ୍ଗର ଜୁବିନ୍ ନଟିଆଲ ନିକଟରେ ଏୟାରପୋର୍ଟଠାରେ ଆମ କ୍ୟାମେରାରେ ନଜର ଆସିଥିଲେ। ସେ ତାଙ୍କର ଗୀତ ଓ ଆଉଟଲୁକ୍କୁ ନେଇ ଫ୍ୟାନ୍ମାନଙ୍କ ମଧ୍ୟରେ ଖୁବ୍ ପରିଚିତ। ଆଉଟଲୁକ୍ ଉପରେ କହିବାକୁ ଗଲେ ସେଦିନ ସେ ଏକ ଲାଇଟ୍ ପିଙ୍କ କଲର୍ ସର୍ଟ ଓ ବ୍ଲାକ୍ କାର୍ଗୋ ପ୍ୟାଣ୍ଟରେ ବେଶ୍ ସିମ୍ପଲ୍ ଲୁକ୍ରେ ଦେଖିବାକୁ ମିଳିଥିଲେ। ଜୁବିନ୍ ନଟିଆଲ ଇଣ୍ଡିଆନ୍ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ନବାଗତ ସିଙ୍ଗର ଭାବେ କମ୍ ଦିନରେ ବହୁତ ହିଟ୍ ସଙ୍ଗ ଦେଇଛନ୍ତି। ପ୍ରଥମେ 2011ରେ ସେ ଟେଲିଭିଜନ ମ୍ୟୁଜିକ୍ ରିଆଲିଟି ଶୋ ଏକ୍ସ ଫ୍ୟାକ୍ଟରରେ ଭାଗ ନେଇ ଟପ୍ 25ରେ ସ୍ଥାନ ପାଇଥିଲେ। ପରେ 2014ର ଫିଲ୍ମ ସୋନାଲି କେବଲ୍ରେ ଏକ୍ ମୁଲାକାତ ଗୀତ ଗାଇ ଇଣ୍ଡିଆନ୍ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିଥିଲେ, ଯାହା ଖୁବ୍ ହିଟ୍ ମଧ୍ୟ ହୋଇଥିଲା। ବାସ୍ ତାପରଠାରୁ ସେ ତାଙ୍କ ମ୍ୟୁଜିକ୍ କ୍ୟାରିୟରରେ ବହୁ ହିଟ୍ ସଙ୍ଗ ଦେଇ ଚାଲିଛନ୍ତି। ସେହି ବର୍ଷ ଦ ସକିନ୍ସ ଫିଲ୍ମର ମେହରବାନୀ, 2015ରେ ବଜରଙ୍ଗୀ ଭାଇଜାନର ଜିନ୍ଦଗୀ, ଫିଲ୍ମ ଜଜ୍ବାର ବନ୍ଦେୟା, ପରେ ତୁ ଇତନି ଖୁବସୁରତ ହେ ରିଲୋଡେଡ୍, ସମନ୍ଦର ଭଳି ହିଟ୍ ଗୀତ ଗାଇ ଏକ ସକ୍ସେସଫୁଲ୍ ସିଙ୍ଗର ଭାବେ ନିଜକୁ ଏଷ୍ଟାବ୍ଲିଶ୍ କରିପାରିଛନ୍ତି। 2015ର ଫିଲ୍ମ ସରିୟାନାଡ଼ୁରେ ଗୀତ ଗାଇ ତେଲୁଗୁ ଡେବ୍ୟୁ କରିଥିଲେ। ତା ସହ ବେଙ୍ଗଲୀ ମୁଭି ଆସିକିରେ ମଧ୍ୟ ଗୀତ ଗାଇ ବେଙ୍ଗଲୀ ଡେବ୍ୟୁ କରିଥିଲେ। ପରେ ସେ ଏକ୍ ଦୁଜେ କେ ବାସ୍ତେର ଟାଇଟେଲ୍ ଟ୍ରାକ୍, ପିତୁର ଫିଲ୍ମର ତେରେ ଲିଏ, ଫିଲ୍ମ ଇସ୍କ ଫରେଭର୍ର ଟାଇଟେଲ୍ ଟ୍ରାକ୍, ଫିଲ୍ମ 1920 ଲଣ୍ଡନର ଗୁମନାମ ହେକୋଇ, ଫିଲ୍ମ ୱାନ୍ ନାଇଟ୍ ଷ୍ଟ୍ରାଣ୍ଡର ଲେ ଚଲା ଭଳି ଗୀତ ଗାଇଥିଲେ, ଯାହା ଫ୍ୟାନ୍ମାନଙ୍କୁ ବେଶ୍ ପସନ୍ଦ ଆସିଥିଲା। ପରେ କାବିଲ, ଓକେ ଜାନୁ, ରାପ୍ତା, ଟ୍ୟୁବ୍ଲାଇଟ୍, କମାଣ୍ଡୋ 2, ମସିନ୍, ଜଲି ଏଲ୍ଏଲ୍ବି 2, ଦିଲ୍ ଜଙ୍ଗଲି, ବାଘି 2 ଓ କବୀର ସିଂ ଭଳି ଫିଲ୍ମରେ ଗୀତ ଗାଇ ଖୁବ୍ ଲୋକପ୍ରିୟ ହୋଇଥିଲେ। ସେ 2015ରେ ତାଙ୍କର ଜିନ୍ଦଗୀ କୁଚ୍ ତୋ ବତା ଗୀତ ପାଇଁ ମିର୍ଚି ମ୍ୟୁଜିକ୍ ଆୱାର୍ଡ଼ସ୍ ଓ ତୁ ସୁରଜ ମେ ସାଞ୍ଜ ପିଆଜି ଗୀତ ପାଇଁ ଇଣ୍ଡିଆନ୍ ଟେଲିଭିଜନ ଏକାଡେମୀ ଆୱାର୍ଡ଼ ଜିତିଥିଲେ। ନିକଟରେ ସେ ହଲିଉଡ୍ ଫିଲ୍ମ ଇନିସିଏସନ୍ରେ ବ୍ରେକିଂ ଦ ରୁଲ୍ସ ଗୀତ କମ୍ପୋଜ୍ କରିଥିଲେ, ଯାହା ତାଙ୍କର ହଲିଉଡ୍ ଡେବ୍ୟୁ ଥିଲା। ଫିଲ୍ମରେ ଗୀତ ଗାଇବା ସହ ସେ ମ୍ୟୁଜିକ୍ ଭିଡିଓରେ ମଧ୍ୟ ଗୀତ ଗାଇଛନ୍ତି। ହାଏ ଦିଲ୍, ହମ୍ ନୱା ମେରେ, ଦିଲ୍ ଚାହତେ ହୋ, ମେ ଜିସ୍ ଦିନ ଭୁଲା ଦୁ, ୱଫାନା ରାସ ଆଇ, ବରସାତ କି ଧୁନ୍, ଖୁସି ଜବ୍ ଭି ତେରି ଭଳି ମ୍ୟୁଜିକ୍ ଭିଡିଓରେ ତାଙ୍କ ଅଭିନୟ ସହ ଗୀତ ଶୁଣିବାକୁ ମିଳିଥିଲା, ଯାହା ଆଜି ବି ୟୁଟ୍ୟୁବ୍ରେ ବହୁ ଲାଇକ୍ ଓ ଭ୍ୟୁଜ୍ କାଉଣ୍ଟଡାଉନ୍ କରିଚାଲିଛି। ତେବେ ଆଗାମୀ ଦିନରେ ସେ ଫ୍ୟାନ୍ମାନଙ୍କୁ କ'ଣ ନୂଆ ଭେଟିଦେବେ ତାକୁ ଅପେକ୍ଷା।